ଚାଲନ୍ତୁ ଦେଖିବା ଆମ କମ୍ପାନୀରେ କେମିତି ପାଳନ କରାଗଲା ରିପବ୍ଲିକ ଡେ। ମୁଁ ଅଲୁ, ମୁଁ ରୁହେ ତାମିଲନାଡୁରେ। ଆଜି ସକାଳ 6ଟାରୁ ଉଠି ଗାଧେଇ ପିଧେଇ ରେଡି ହେଇ ମୁଁ ବାହାରି ଯାଇଥିଲି କମ୍ପାନୀକୁ। କାହିଁକି ନା ଆଜି ହଉଛି ଜାନୁଆରୀ 26 ରିପବ୍ଲିକ ଡେ, ମାନେ ସାଧାରଣତନ୍ତ୍ର ଦିବସ। ଆଉ ଏହି ଦିନରେ ଆମ ଦେଶ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆଉ ସେଥିପାଇଁ ସ୍କୁଲ, କଲେଜ ଓ କମ୍ପାନୀ ମାନଙ୍କର ଏହି ଦିନରେ ପତାକା ଉତ୍ତୋଳନ କରାଯାଏ। ଆଉ ସେଥିପାଇଁ ମୁଁ ସକାଳୁ ଗାଧେଇ ପିଧେଇ ବାହାରି ଆସିଥିଲି ପତାକା ଉତ୍ତୋଳନ ଦେଖିବା ପାଇଁ। ଆଉ ଫାଇନାଲି ଏଠି ଆମ ପତାକା ବନ୍ଧା ସରି ଯାଇଥିଲା। ଦେନ୍ ଏଇଠି ଗୋଟେ ମୋର ସାଙ୍ଗ ବି ଆସି ଯାଇଥିଲା। ଆଉ ମୁଁ ଯେତେବେଳେ ତା ଆଡି କ୍ୟାମେରା ବୁଲେଇଲି, ସିଏ ମୁଁ ବୁଲେଇ ଦେଲା। ଆଉ ଆମ ମାନଙ୍କୁ ଏଠି ଡ୍ରେସ ରେ ଲଗେଇବା ପାଇଁ ଗୋଟେ ପତାକା ଷ୍ଟିକର ଦିଆଯାଇଥିଲା। ଆଉ ମୋ ସାଙ୍ଗ ସାଙ୍ଗେ ସାଙ୍ଗେ ତା ଛାତିରେ ଜାତୀୟ ପତାକାର ଷ୍ଟିକର ଲଗେଇଦେଲା। ଫାଇନାଲି ସେଠି କିଛି ସମୟ ୱେଟ୍ କଲା ପରେ ଆମ ମୁଖ୍ୟ ଅତିଥି ଆସି ଯାଇଥିଲେ। ଆଉ ତାଙ୍କୁ ଆମ କମ୍ପାନୀ ସିକ୍ୟୁରିଟି ମାନେ ସମ୍ମାନର ସହ ପ୍ୟାରେଡ କରି ପତାକା ପାଖକୁ ନେଇ ଆସିଥିଲେ। ଆଉ ତାପରେ ମୁଖ୍ୟ ଅତିଥି ଦ୍ୱାରା ଆମ ପତାକା ଉତ୍ତୋଳନ କରାଯାଇଥିଲା। ଫାଇନାଲି ପତାକା ଉତ୍ତୋଳନ ସରିଲା ପରେ ଆରମ୍ଭ ହୋଇଯାଇଥିଲା ଆମ କମ୍ପାନୀ ଦ୍ୱାରା ଆୟୋଜନ ହୋଇଥିବା ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ ଆମ କମ୍ପାନୀର ସବୁ ପିଲାମାନେ ଷ୍ଟେଜ ପାଖକୁ ଆସିଗଲେ। ଦେନ୍ ତାପରେ ଆମ ଡ୍ୟାନ୍ସ ପ୍ରୋଗ୍ରାମ ବି ଆରମ୍ଭ ହୋଇଗଲା। ଯୋଉମାନେ ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ କରିଥିଲେ ସେମାନେ ନାଚିଲେ। ଆଉ ଯେତେବେଳେ ଆମ କମ୍ପାନୀର ଛୋଟା ଡନ୍ କର୍ଣ୍ଣ ଭାଇ ଷ୍ଟେଜ ଉପରକୁ ନାଚିବାକୁ ଆଇଲେ, ମାହୋଲ ପୁରା ଗରମ ହେଇଗଲା। ଦେନ୍ 1-2 ଘଣ୍ଟା ବିତିଲା ପରେ ପ୍ରୋଗ୍ରାମ ସରିଗଲା। ଆଉ ତାପରେ ଆରମ୍ଭ ହୋଇଗଲା ଆମର ବାଳୁଙ୍ଗା ଡ୍ୟାନ୍ସ। ଫାଇନାଲି ସବୁ କିଛି ସରିଲା ପରେ ଆମେ ପଳେଇ ଆସିଥିଲୁ କ୍ୟାଣ୍ଟିନ ଖାଇବାକୁ। ଯେହେତୁ ଆଜି କ୍ୟାଣ୍ଟିନରେ ଚିକେନ ବିରିୟାନୀ ଦେଇଥିଲା, ଭିଡ ପୁରା ଅଲଗା ପ୍ରକାର ଥିଲା। ଆଉ ଆମେ ଲାଇନରେ 15-20 ମିନିଟ୍ ଛିଡା ହେଲା ପରେ ବିରିୟାନୀ ନେଇକି ଆସିଲୁ। ଆଉ ତାପରେ ଆମେ ସମସ୍ତେ ମିଶି ଖାଇବାକୁ ଲାଗିଲୁ। ଆଉ ବିରିୟାନୀରେ ମୋ ଭାଗକୁ ଯୋଉ ଚିକେନ ପିସ୍ ପଡିଥିଲା, ମୁଁ ତ ତାକୁ ଖାଏନି। ଖାଇବା ସାରି କ୍ୟାଣ୍ଟିନ ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ପକେଇବା ଟିକେ ଟିକେ ଆରମ୍ଭ ହେଇଯାଇଥିଲା। ଆଉ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ରୁମକୁ। ଆଉ ଆଜି ଦିନ ସାରା ଥକା ତ ବହୁତ ଜୋର ହେଇଯାଇଛି। ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।